ସୁଭେନ୍ସ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 19 ଜାନୁଆରୀ। ସବୁଦିନ ପରି ସକାଶକ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ନୂଆ କରି ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦଶବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ସୋଫେନ୍ସ ଦଶବନ୍ଧୁ, ପ୍ରଥମ ଖବର ଆସିଲା, ବଢ଼ିଲା ନବୀନ କାର୍ଡ଼ର ଆବେଦନ ତାରିଖ। ସୂଚନା ଅନୁସାରେ ଜାନୁଆରୀ 16 ପର୍ଯ୍ୟନ୍ତ ଶେଷ ତାରିଖ ରହିଥିଲା, ଏହାକୁ ଜାନୁଆରୀ 26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନେ ଗରିବ ହିତକାରୀମାନେ ଚାହୁଁଛନ୍ତି ନବୀନ କାର୍ଡ଼ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଚାହିଁଲେ ଜାନୁଆରୀ 26 ତାରିଖ ଭିତରେ ନବୀନ କାର୍ଡ଼କୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏଣିକି ମାସକୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ ଯଦି ମାସକୁ ଆପଣମାନେ ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ। ଏଥିରେ ଆପଣମାନେ ମାସକୁ 5,000 ଟଙ୍କା ରଖିପାରିବେ, ନହେଲେ 5,000 ଟଙ୍କା ରଖିପାରିବେ। ଯେବେ ଆପଣଙ୍କର ବୟସ ହୋଇଯିବ 60 ବୟସ, ସେତେବେଳେ ଆପଣମାନେ 15,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ିକୁ ଅଣ୍ଡାର ଚିନ୍ତା, ଅଣ୍ଡା ବଢ଼ାଉଛି ଅଡ଼ୁଆ, ଖୋଲା ବଜାରରେ ଚଢ଼ଉ ଦରକୁ ନେଇ ପଡ଼ିଛି। ବର୍ତ୍ତମାନ ଅଣ୍ଡାର ଦର 8 ରୁ 9 ଟଙ୍କା ପହଞ୍ଚିଗଲାଣି। ସରକାର ଦେଉଥିବା ଟଙ୍କା ଓ ବଜାର ଦର ଭିତରେ ପାଖାପାଖି 3 ଟଙ୍କା ଫରକ ରହୁଛି। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମିତିରେ ଏଣିକି ସୁଧହାର ବଢ଼ିଲା। ସୂଚନା ଅନୁସାରେ ପୂର୍ବରୁ ସୁକନ୍ୟା ସମିତି ଜୁଆରେ ମିଳୁଥିଲା 8% ସୁଧ, ଏହାକୁ 8.2% ସୁଧ ଆକାରରେ ବଢ଼ାଇ ଦିଆଯାଇଛି। ତେବେ ଏକାଉଣ୍ଟଧାରୀଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ। ଏହି ସ୍କିମ୍ କେବଳ 15 ବର୍ଷ ପର୍ଯ୍ୟନ୍ତ ଝିଅର ଟଙ୍କା ଜମା କରିବାକୁ ପଡ଼ିବ, ଏହାପରେ ଝିଅକୁ 21 ବର୍ଷ ହେବା ମାତ୍ରେ ଟଙ୍କା ମେଚ୍ୟୁରିଟି ହୋଇଯିବ। ପରବର୍ତ୍ତୀ ଖବର ଆସିଲା, ବାଧ୍ୟକଳେ ମିଳିବ ମୋଟା ଅଙ୍କ। ସୂଚନା ଅନୁସାରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ FD କରିଥିଲେ ଏବେ କମ୍ପାନୀ ତରଫରୁ 50 ବର୍ଷ ବୟସରେ ଅତି କମ୍ରେ ଜଣେ କର୍ମୀକୁ 2 ଗୁଣାରେ ରିଟର୍ଣ୍ଣ କରିବ, ଯେଉଁଥିରେ କି 8.15% ସୁଧ ଆକାରରେ ଏଣିକି ବାର୍ଦ୍ଧକ୍ୟଭୁକ୍ତ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଜରୁରୀ କାମ ଜଲ୍ଦି କରନ୍ତୁ, ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2x ଫାଇଦା। କୃଷକ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଚାଲିଥିବା ସବୁ ହିତକାରୀଙ୍କ ପାଇଁ ଜଳସେଚନ ଯୋଜନା ଆରମ୍ଭ କରାଯାଇଛି। କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା, ଫସଲ ବୀମା ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ଼, ପ୍ରଧାନ କୁସୁମ ଯୋଜନାରେ ଏବେ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିରେ 16ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀ ଭାଇମାନଙ୍କୁ ମଧ୍ୟ 2,000 ଟଙ୍କା ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି ଏକାଉଣ୍ଟକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଚିକିତ୍ସା ଖର୍ଚ୍ଚ, ମହଙ୍ଗା ହୋଇପାରେ ଔଷଧ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତରେ ଥିବା ଧୀରେ ଧୀରେ ଉନ୍ନତି ଘଟୁଛି କାରଣରୁ ଦୁନିଆରେ ଭାରତର ଫାର୍ମାସି କୁହାଯାଏ। ଶସ୍ତା ଔଷଧ ତିଆରି କରିବାରେ ଭାରତର ସମୟ ତ ନାହିଁ, କିନ୍ତୁ ଆଗାମୀ ଦିନରେ ଏହି ବାସ୍ତବର ପୁଣି ଔଷଧ ଏବଂ ଟାବ୍ଲେଟ୍ ଉପରେ ବଢ଼ିପାରେ ଟଙ୍କା ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼ 2024। ଆୟୁଷ୍ମାନ କାର୍ଡ଼ କିପରି ଆବେଦନ କରିପାରିବେ, ଏସବୁ ପ୍ରମାଣ ଜରୁରୀ, ଆବଶ୍ୟକ ନହେଲେ ଆପଣଙ୍କର ରଦ୍ଦ ହୋଇଯିବ। ସୂଚନା ଅନୁସାରେ ପୁଣି ଆରମ୍ଭ ହେଲା ଆୟୁଷ୍ମାନ ଭାରତ କାର୍ଡ଼ରେ ଲାଭଦାୟକ, ଏଥିରେ ଯାହାର ଲାଭ 6,00,000 ଭାରତୀୟ ପୁଣି ପାଇପାରିବେ। ଏହା ସରକାରୀ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଗତରେ ଆୟୁଷ୍ମାନ କାର୍ଡ଼ ଗରିବ ଶ୍ରେଣୀ ଓ ଗରିବ ଲୋକମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ବାଇକ୍ ଚାଳକ ପାଇଁ 5ଟି ନୂଆ ନିୟମ। ସଡ଼କ ସୁରକ୍ଷା ଅଭିଯାନ ଅଧୀନରୁ ମୌଳିକ ଟ୍ରାଫିକ୍ ନିୟମକୁ ନେଇ 1 ସମସ୍ତ ବାଇକ୍ ଆହାରିକ ହେଲମେଟ୍ ପିନ୍ଧିବା ଜରୁରୀ। 2 ଗାଡ଼ି ଚଳାଇବା ସମୟରେ ସଠିକ୍ ସଙ୍କେତ ବ୍ୟବହାର କରିବା ଉଚିତ। 3 ବାଇକ୍ ପଛରେ କେବଳ ଜଣେ ବସିବା। 4 ଚାଳକ ସବୁବେଳେ ରାସ୍ତାକୁ ଧ୍ୟାନ ଦେବା ଉଚିତ। 5 ଯତ୍ନର ସହିତ ଓଭରଟେକ୍ କରିବା ଆବଶ୍ୟକ, ନହେଲେ ଆପଣମାନେ ଏସବୁକୁ ଉଲ୍ଲଂଘନ କଲେ 5,000 ଟଙ୍କା ଜରିମାନା ଦେବାକୁ ଅନୁରୋଧ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା ପାଣିପାଗର ଚେତାବନୀ ଦିଆଯାଇଛି। ଚାରୋଟି ଜିଲ୍ଲାରେ କଟିବ ଅଧିକ ମାତ୍ରାରେ ଏବେ ବର୍ଷା ହେବାର ଆଶଙ୍କା ରହିଛି, ତେବେ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ପଶ୍ଚିମବଙ୍ଗରୁ ଜଳୀୟ ବାଷ୍ପ ପୂର୍ବ ଅଞ୍ଚଳକୁ ରାଜ୍ୟକୁ ଫେରୁଥିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେତେକ ଜିଲ୍ଲାରେ ମେଘଛନ୍ନ ରହିବ ଏବଂ ଏହା ମଧ୍ୟରେ ହାଲକା ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ସମ୍ମାନ ଚୁଆଁରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଚାଷୀଙ୍କ ପାଇଁ ଜରୁରୀ ସୂଚନା ଦିଆଯାଇଛି। ଯେଉଁ ଚାଷୀମାନେ ଡକ୍ୟୁମେଣ୍ଟ ସବମିଟ୍ କରିବା ସହିତ KYC କମ୍ପ୍ଲିଟ୍ କରିଦେଇଛନ୍ତି, ସେହି ଚାଷୀମାନଙ୍କୁ ଏବେ ମିଳିବା ପାଇଁ ଯାଉଛି 2000 ଟଙ୍କା। ଅନ୍ୟପକ୍ଷରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ରେ ଆପଣମାନେ ସୁଧ ହାର ପ୍ରଦାନ କରାଯାଉଛି, ବାସ୍ତବରେ ଚାଷୀମାନେ ଋଣ ନେବାକୁ ପଡ଼େ, ତେବେ ସେମାନେ ମଧ୍ୟ ଚାହିଁଲେ ଋଣ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା ସ୍କୁଲ ଛାତ୍ରଛାତ୍ରୀ ପାଇଁ ବଡ଼ ଘୋଷଣା, ସରକାର ଦେଲେ ବଡ଼ ଘୋଷଣା। ସୂଚନା ଅନୁସାରେ ସ୍କୁଲ ଛୁଟି ବଢ଼ାଇବା ପାଇଁ ମୋଟୁ 150,000ରୁ ଅଧିକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ଏହାର ସମସ୍ତ ପୂର୍ବରୁ 31 ଡିସେମ୍ବର ଜାନୁଆରୀ 14 ପର୍ଯ୍ୟନ୍ତ ହୋଇଥିଲା। ବର୍ତ୍ତମାନ ଜାନୁଆରୀ 15ରୁ ମକର ସଂକ୍ରାନ୍ତି ଛୁଟିକୁ ନେଇ ଅର୍ଥାତ 16-17 ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଅଶ୍ଳୀଳ କାରନାମା ଦେଖିବାକୁ ପାଇଲେ ପୁଲିସ ବାବୁ। ତେବେ ସୋସିଆଲ ମିଡ଼ିଆରେ ଏହିଭଳି ଏକ ଭିଡ଼ିଓ ଚର୍ଚ୍ଚାରେ ପାଲଟିଛି। ଲୋକମାନେ ସେମାନଙ୍କ ଦୈନିକ ଜୀବନକୁ ଏକ ମୂଲ୍ୟରେ ସେ ଲିଭେଇ ଦେବା ପାଇଁ ଚାହୁଁଛନ୍ତି। ଏହିଭଳି କିଛି ଘଟଣା ଏବେ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ। ପରବର୍ତ୍ତୀ ଖବର ଆସିଲା ଫାଷ୍ଟଟ୍ୟାଗ୍ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ଜାନୁଆରୀ 31 ପରେ ବ୍ୟାଙ୍କ ଗୁଡ଼ିକରେ ଫାଷ୍ଟଟ୍ୟାଗ୍କୁ ଅକାମୀ କରିଦେବେ। ଏହାକୁ କଳା ତାଲିକା ଭାବରେ କରାଯାଇଛି। ସଡ଼କ ପରିବହନ ଓ ରାଜ୍ୟପଥ ମନ୍ତ୍ରୀ ପକ୍ଷରୁ ସୋମବାର ଏହାର ଘୋଷଣା କରାଯାଇଛି। ଆଜି 80 ରୁ ବର୍ତ୍ତମାନ ହେଲେ ୟୁଜର୍ମାନେ ଏଥିରେ ସତ୍ୟବୋଧ ଫାଷ୍ଟଟ୍ୟାଗ୍ KYC ସମ୍ପୂର୍ଣ୍ଣ ହୋଇଥିବାକୁ ନେଇ ନିଶ୍ଚିତ ଭାବରେ ପରାମର୍ଶ ଦିଆଯିବ ଆଗକୁ କ'ଣ ରହିବ। ପରବର୍ତ୍ତୀ ଖବର ଆସିଲା ଗଡ଼ିବ ଜୟ ଜଗନ୍ନାଥଙ୍କର ଏକ୍ସପ୍ରେସ୍ ବସ୍। 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପୁରୀରେ ଆସୁଥିବା ଜଗନ୍ନାଥ ଦର୍ଶନକୁ ଫେରିବାରେ ଲୋକମାନେ ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଆରମ୍ଭ ହେବ। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଚୁଆଁରେ ଏବେ 5% ସୁଧ ହାରରେ 3 ଲକ୍ଷ ଟଙ୍କା ଲୋନ୍ ପାଇପାରିବେ। ଏହା ବ୍ୟତୀତ କୌଶଳ ଦାମିତ ପରେ 5 ଦିନ ମୌଳିକ ତାମିଲ ପାଇଁ ଦୈନିକ 500 ଟଙ୍କା ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତାମିଲ ସହ ଜଡ଼ିତ ଯନ୍ତ୍ରପାତି କଷି କୃଷି କ୍ଷେତ୍ରରେ ଯେକୌଣସି ଭାବରେ 15,000 ଅନୁମୋଦନ ସୁବିଧା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ପାନ୍ କାର୍ଡ଼ରେ ଏବେ ଚାର୍ଜ ଜରୁରୀ, ନହେଲେ ପରେ ପ୍ରସ୍ତେବେ। ବର୍ତ୍ତମାନ ସୁଦ୍ଧା ଡିଜିଟାଲ ଯୁଗରେ ବଞ୍ଚିବା ଶିଖିନାହାନ୍ତି ଲୋକମାନେ। ଏହାର ପ୍ରଭାବରେ ଆପଣମାନେ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ୍ ନ କରିଥିଲେ ଆପଣଙ୍କର ଆଧାର କାର୍ଡ଼କୁ ଅଚଳ କରିଦେବେ ସରକାର। ଏଥିପାଇଁ ସମସ୍ତ ହିତକାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ ଧାରୀଙ୍କ ପାଇଁ ଖୁସି ଖବର। ଏଣିବି ଗରିବ କଲ୍ୟାଣ ଯୋଜନା ଅନ୍ନଶୁଆରେ ଏବେ ସବୁ ହିତକାରୀଙ୍କୁ 5 କେଜି ଚାଉଳ ମୁଣ୍ଡ ପିଛି ମିଳିବା ସହିତ ରାସନ କାର୍ଡ଼ରେ LPG ଗ୍ୟାସ୍ ଚାଉଳ ଚିନି ଏବଂ ଅନ୍ୟାନ୍ୟ ଜିନିଷ ମିଳିବା ପାଇଁ ଯାଉଛି। ତେବେ 2024ରୁ ଆରମ୍ଭ ହୋଇଥିବା ରାସନ କାର୍ଡ଼ ଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଯାଇଛି। ଯେଉଁମାନେ ରାସନ କାର୍ଡ଼ରେ ଆପଣଙ୍କ ଫ୍ୟାମିଲିର ନାଁ ନାହିଁ ଆପଣମାନେ ଚାହିଁଲେ ଏବେ ଯୋଡ଼ି ପାରିବେ, କାରଣ 2024ରେ ଏବେ ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ମିଳିବା ପାଇଁ ଚାହୁଁଛି। ପରବର୍ତ୍ତୀ ଖବର ଆସିଲା ଆଜିଠୁ ରାଜ୍ୟରେ ପୁଣି ଶୀତ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ଭୟଙ୍କର ଶୀତ। ତାପମାତ୍ରା 2-3 ଡିଗ୍ରୀ ଖସିଯିବ ଏବଂ 15 ତାରିଖ ଯାଏଁ ଘନ କୁହୁଡ଼ି ରହିବ ବୋଲି କୁହାଯାଇଥିଲା। ତେବେ 14-15ରୁ ନେଇ ପୁଣି ଏବେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ଆସିଲା ଟାଟା କମ୍ପାନୀ ତରଫରୁ ସମସ୍ତ ନୂଆ ଫର୍ମେସନ ଆରମ୍ଭ କରାଯାଉଛି, ଯେଉଁଥିରେ କି ଯେଉଁ କର୍ମୀମାନେ କାମ କରୁଛନ୍ତି ବେତନଠାରୁ ଆରମ୍ଭ କରି ଦରମା ପର୍ଯ୍ୟନ୍ତ ସବୁ ବୃଦ୍ଧି କରିବାକୁ ସୂଚନା ନେଇଛନ୍ତି। ଏପଟେ କର୍ମୀ ପକ୍ଷରୁ ବେତନ ପ୍ରଦାନ ନେଇ ନୂଆ ଫର୍ମେସନ ଆଣୁଛନ୍ତି। ନିଜର 70% କର୍ମଚାରୀଙ୍କୁ 100% ପର୍ଯ୍ୟନ୍ତ ବେତନ ପ୍ରଦାନକୁ ନେଇ
କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ମାଣ୍ଡିଆ।